ହେଇ କ'ଣ ଲାଗିରେ ଏଠି କାଇଁ ବସିଛୁ ମନ ଶୁଖେଇକି? ଆରେ କ'ଣ କହିବି କହିଲୁ, ଆର ମାସରେ ମୋ ଶାଳୀର ବାହାଘର। ମୋତେ ଟିକେ ପଇସା ଦରକାର ଥିଲା ସାଙ୍ଗ। ମୋତେ 2000 କି 3000 ଖଣ୍ଡେ ଧାର ଦେଇଥାଉନୁ, ମୁଁ 2 ଦିନ ପରେ ଫେରେଇ ଦେବି ତତେ। ହଁ ଠିକ୍ ଯେ 2 ଦିନ ପରେ ଦେଇଦେବୁ ତ? କାହିଁ କହିଲୁ ମୋର 2 ଦିନ ପରେ ଗୋଟେ EMI କଟିବାର ଥିଲା ହେଲା। ତୁ କହୁଛୁ ବୋଲି ସାଙ୍ଗ ବୋଲି ତୋ କଥାକୁ ମୁଁ କାଟିପାରେନି ବୁଝିଲୁ। ତତେ ମୁଁ ପଇସା ଦେଉଛି 3000 ଟଙ୍କା, ମୋତେ 2-3 ଦିନ ପରେ ପଇସା ମୋତେ ରିଟର୍ଣ୍ଣ କରିଦେବୁ। ହଁ ଭାଇ ଠିକ୍ ଅଛି, ନିଶ୍ଚିନ୍ତ 2 ଦିନ ପରେ ପଇସା ଫେରେଇ ଦେବି। ଶଳା ଆଜି ତାରି ପାଖକୁ ଯିବି, 2 ଦିନ କହିକି 2 ମାସ କଲାଣି। ଆଜି ଦେବି କାଲି ଦେବି ପଇସା ପାଉଛି। ଶଳା ହେଉଛି ଚାଲେ ତାରି ପାଖକୁ ଯିବି, ଆଜି ପଚାରିବି। ହଇବେ ତୁ କହିଥିଲୁ ପରା 2 ଦିନରେ ଦେଇଦେବି। ଶଳା 2 ଦିନ ଯାଇକି 2 ମାସ ହେଲାଣି, ମୋ ପଇସା କେବେ ଦେବୁ? ଦେଇଦେବି ଭାଇ, 2 ଦିନ କହିଥିଲି ଯେ ପଇସାଟା ମୋର ଆସିଲାନି ହେଲେ। ଆଉ 2 ଦିନ ଟାଇମ୍ ଦିଅ, ମୁଁ ତମ ପଇସା ଦେଇଦେବି। ଗାଲୁଆଟାକିରେ 2 ଦିନ ଯାଇକି 2 ମାସ ହେଲାଣି, ଆହୁରି 2 ଦିନ କହୁଛୁ? ତୁ ଶଳା ଗୁଡ଼ା ପଇସା ଦେବା କଥା ନୁହଁ।